ଇରେ ଅନୁଆ କ'ଣ ଖବର? ହଁ ସବୁ ଭଲଟି? ଇରେ କାଇଁ ଆଜି କ'ଣ ଦୋକାନ କେହି ଗରାଖ ଦେଖାଯାଉନାହାନ୍ତି? ହଁ କଥା କ'ଣ? ଇରେ ହେଇ ପୁରା ଆଜି କ'ଣ ଚଇନ ଚିକଣ ହେଇ ମୁଣ୍ଡକୁ ପାତେଇ ଚନ୍ଦନ ଫନ୍ଦନ ନଗେଇକି ଆଇଛ? କଥା କ'ଣ? କିଏ ଆଉଛି କି? ହଁ କିଏ ଆଉଛି? ତମ ଲୋକ ଆଉଛି କି? ହଁ ଜଣା ପଡ଼ୁଛି ଆମ ଭାବରୁ ସେଣ୍ଟ ତ ମାରିଛୁ ଆଉ ପୁରା ଏଇ ଯାଇ ବାସୁଛି। ଏ ଆଚ୍ଛା ଦୁଇ ଖଣ୍ଡ ପାନ ଭାଙ୍ଗ ବା ବୁଝିଲ, ଦୁଇ ଖଣ୍ଡ ପାନ ଭାଙ୍ଗ, ଗିଲ ସୁର ବି ଟିକେ ପକେଇବ ହେଲା, ଆଉ ହାତିଆରି ଗୁଣ୍ଡି ଟିକେ ପକେଇବ ବୁଝିପାରିଲ, ଏ ଗୋଟା ଗୁଆ ଗୁଡ଼ା ଦେବନି ହେଲା, ଗୁଣ୍ଡ ଗୁଆ ଟିକେ ପକେଇବ, ଆଉ ଟିକେ ଜେଲ ମାରି ଦେଇକି ଟିକେ ଲବଙ୍ଗ ଦେଇକି ଦିଅ। ହେ ବାବୁଲାଇ, ହଁ ଆଉ କିଛି ରହିଲା ନା କିଲୋ ମୋଟି ଦେବି? ହଁ ଆଉ କିଛି, ହଁ ପାଉଚ ଯଦି ଟିକେ ସିଧା ଟିକେ ପକେଇ ଦିଅ ଆଉ ହେଲା, ବାକି ଖାଇବ ସେଥିରେ ପୁଣି 64 ମସଲା ପକେଇ ଦେବି, ପାନ ପାନ କିଛି ନାହିଁ ଯାଉ। ମୁଁ ଜାଣିଛି ତୁ ଦେବୁ ନାହିଁ, ଏମିତି ମନେ ମନେ ଖାଇଦେବା କଥା ଆଉ। ଆଜ୍ଞା ରାମ ମନ୍ଦିରକୁ ରାସ୍ତାଟା କେଉଁ ପଟେ? ରାମ ମନ୍ଦିରକୁ ରାସ୍ତାଟା ଏମିତି ନାକ ସିଧା ପଳେଇବ। ଓ ଭାଇ କ'ଣ ମୋ କଥା ସହିଲାଣି? ହଁ ପଳେଇ ଯାଉଛ କ'ଣ କହିଲ ବା ଏମିତି ସିଧା? ତାପରେ ଆହୁରି ଅଛି, ହଉ ବାଟ ଟିକେ ରୁହ। ଏମିତି ନାକ ସିଧା ଯିବ ହେଲା, ଡାହାଣକୁ ଯିବ, ଡାହାଣକୁ ଯାଇକି ବାଁକୁ, ବାଁକୁ ଡାହାଣ, ନାଇଁ ନାଇଁ ପୁଣି ସିଧା ଯିବ ଡାହାଣକୁ ବୁଲିଗଲେ ରାମ ମନ୍ଦିର। ଆଚ୍ଛା ହେଲା, ଓ ଭାଇ ପୁଣି କ'ଣ ହେଲା? ରୁହ, ଟୋଟାଲ ତମ ପବନ ଆଉଛି ଯାଉଛି ହୋ, ଇଏ ଇଏ ଅବେଲଟାରେ ରାମ ମନ୍ଦିର କାହିଁକି? ଆକ୍ଚୁଆଲି ରାମ ମନ୍ଦିର ଯିବିନି, ଜଷ୍ଟ ଟିକେ ଆଗକୁ ଯିବି। ଟିକେ ଆଗକୁ? ଟିକେ ଆଗକୁ ଟିକେ ଆଗକୁ ସେଠି କ'ଣ ଅଛି? କ'ଣ ଅଛି ଜାଣିନ? କ'ଣ? ତମର ଏୟାରପୋର୍ଟ ପାଖେ ଯାହା ଅଛି ତାଙ୍କର ରାମ ମନ୍ଦିର ପାଖେ ବି ସେଇଆ ଅଛି, ବୁଝିଲ ବୁଝିଲ। ଆଚ୍ଛା ଇଏ ରୁହ ରୁହ, ପଳେଇ ଯାଉ ତ କୁଆଡ଼େ, ଇଏ ବାବୁଲାଇ କ'ଣ ଆଜିକାଲି ସେଠି କି ଭିଡ଼ ମ? ହଁ ଓ ଆଚ୍ଛା ଆଚ୍ଛା, ଇଏ ଭାଇ ତମ ବୋଧେ ନୂଆ ନା ରାଜଧାନୀକୁ ନୂଆ ଆଇଛ ବୋଧେ? ମାନେ ହଁ ମାନେ ନୂଆ ଆସିଛ କି? ଠିକ ଜାଣିପାରୁଛ ଆଉ, ହେ ଯା ହଉ ହଉ ବଢ଼ିଆ ଆଉ। ସଂସ୍ଥା ତମର ଦୁର୍ବଳ ଅଛି, ତମଠୁ ଦୂରେଇକି ରହିଲେ ଭଲ, କେତେବେଳେ କେଉଁ ମୁହୂର୍ତ୍ତ ମଣିଷକୁ ତମେ ନା ନା ନୂଆ ଆଇଛ ତମେ କେତେବେଳେ କୁଆଡ଼େ ପଳେଇଯିବ। ଇଏ ଆଚ୍ଛା ଭାଇ ଏଠି ଖାଇଲ ସେଇ ପାଖେ ହେଇଟି ରୁହ, ଯେଉଁ ମୁଁ କ'ଣ କହୁଥିଲି କି ଇଏ ସେଠି କ'ଣ ଅଛି? ସେଠି ତ କିଛି ନାହିଁ, ତମେ ଚାଲୁନ ଟିକେ ଆମ ଏୟାରପୋର୍ଟ ଆଡ଼େ ଟିକେ ବୁଲି ଆସିବ। ହାତ ନା ଗୋଟେ କାଠ ଗଡ଼, ମାନେ ରାମ ମନ୍ଦିର ପାଖରେ ଯାହା ଅଛି ଓଡ଼ିଶାରେ କେଉଁଠି ନାହିଁ, ଖାଲି ମୋତେ ନୁହଁ ଯାଉନା ଓଡ଼ିଶା ସାରା ଲୋକଙ୍କୁ ପଚାରିବ, ସମସ୍ତେ କହିବେ। କ'ଣ କହିବେ? କ'ଣ କହିବେ ମାନେ ଜାଣିପାରୁନା ରାମ ମନ୍ଦିର ପାଖରେ କ'ଣ ଅଛି। ଭାଇ ପାନ ଖଣ୍ଡେ ଦେବି କି? ଦଉନା, ଚୌକସିଆ ପାନ ଖଣ୍ଡେ ଦିଅ, ମୁହଁ ମିଠା କରି ପାଟି ଅଫିସକୁ ପଶିବା। ଏଠି ଆଜ୍ଞା ସବୁ ରକମର ପାନ ଅଛି, ଆପଣଙ୍କ ଇଚ୍ଛା ଅନୁସାରେ ପାନ ଦେବି, ହେଲେ ଏୟାରପୋର୍ଟ ପାଖକୁ ଯିବ, ସେ ଦୋକାନୀକୁ ପାନ ମାଗିବ, ସେ ଦୋକାନୀ ଯାହା ଦେବେ ଆଉ ତମେ ସେଇ ପାନ ଖାଇବ। ହେଲେ ଏଠି 64 ମସଲା ଖାଇଦେଇକି ପଳାଉଛନ୍ତି। ମନୁଆ ଏ କି କଥାବାର୍ତ୍ତା? ହଁ ଏମିତି କ'ଣ କଥାବାର୍ତ୍ତା କରୁଛୁ? ଅନେଇଲୁ ଯେଉଁ ଚୁଟିକୁ ପାତେଇକି କୁଣ୍ଡେଇ ନଉ, ଏମିତି ଟେକିବି ଚୁଟିକୁ ତାପରେ ଯାଇ ପାତେଇ ପାରିବୁନି ବୁଝିପାରିଲୁ? ଆରେ ସରକାରୀ ଦଳୀୟ ଟଙ୍କା ମାର୍କେଟର 1 ଟଙ୍କା ବାବୁଲା ହେଲା, ବାବୁଲା ବୁଝିଲେ ହେଲା ଆଉ। ଭାଇ ଟିକେ ପେପରଟା ଦଉନ ଟିକେ ପଢ଼ିଥାନ୍ତେ। ପେପର ପଢ଼ିବ କ'ଣ ପାଇଁ? ଟିକେ ଭାଇ ପାନ ଭାଙ୍ଗିଲା ଭିତରେ ଟିକେ ପେପରଟେ ଆଖି ଦଳୀୟ ନ୍ୟୁଜ୍ କ'ଣ ବାହାରିଛି ଟିକେ ଆଖି ବୁଲେଇଲେ ମନକୁ ଟିକେ ଶାନ୍ତି ମିଳିଯିବ। ହଁ ଥାଉ ଥାଉ, ହଁ କହୁଛ କମ ହଲୁଛ ଅଧିକା ବୁଝିପାରିଲ, ବାଟେ ବାଟେ ପଳେଇ ଯିବ, ଶୁଣ ପାନ ଖାଅ ଏଠୁ ସିଧ ଏଠୁ କଲଟ। ହଁ କହିଲା ପେପର ପଡ଼ିବି ମୁଁ। ରାଗୁଛ କ'ଣ ପାଇଁ ଯେ? ରାଗୁଛି କ'ଣ ପାଇଁ? ଆଚ୍ଛା ଭାଇ ଇଆଟି ଆସିଲ, ତମ ସହିତ ଟିକେ କଥା ଅଛି। କ'ଣ ହେଲା? ଇଏ ଭାଇ ଆଜି କ'ଣ ମିଶ୍ରଣ ପର୍ବ ଅଛି କି? ମିଶ୍ରଣ ପର୍ବ ତ ଆମର ସବୁଦିନ ରହୁଛି। ମୋତେ ଯାହା ଲାଗୁଛି ତମେ ବୋଧେ ପଞ୍ଚାୟତ ଇଲେକ୍ସନ୍ ଟିକେଟ୍ ପାଇଁ ଆଇଛ ବୋଧେ, ଇଏ
ଶୁଣୁନ, କାହିଁ ଏତେ ହଲୁଛ? ଗୋଟେ କାମ କର, ମୋ ସହିତ ଏୟାରପୋର୍ଟ ଚାଲ, ହେଲା? ବେକରେ ସବୁଜ ରଙ୍ଗ ପତାକା ପଡ଼ିଲା ମାନେ ଟିକେଟ ଫାଇନାଲ, ଜିତିବା ବି ଫାଇନାଲ। ସତେ? ଆଉ ଟିକେଟ ବି ଦଉଛ? ହଁ। ଜିତେଇ ବି ଦଉଛ? ହଁ। ମେସିନରେ କିଛି ଖେଳ ଚାଲିଛି ବୋଧେ? ମେସିନ ମେସିନ କ'ଣ ଏଭିଏମ୍ ଜାଣିପାରୁନ ନା କ'ଣ? ଏମିତି କିଛି ନାହିଁ ବା। କେଉଁଟା ତାହେଲେ ଅଛି? ଏତେ ବାଟ କୁଆଡ଼େ ଯିବ ବା, ଟଣାଟଣି ସାଙ୍ଗକୁ ନାଲିଆ ପାଣି। ଆଚ୍ଛା, ଏ ଟଣାଟଣି ପୁଣି କ'ଣ କି? ଟଣାଟଣି କ'ଣ ତମେ ଜାଣିନ? ଏଇଟା ଟଣାଟଣି ହେଲା ମଟନ ଚିକେନ, ଆଉ ତା ସହିତ କୋ ଢକଲମ, ଆଉ ତାଠୁ ଅଧିକା ହେଲା ଆମ ଗାନ୍ଧୀଙ୍କ ନୋଟ। ତାପରେ ତ ଭୋଟର ଆମର ଖୁସି, ଆଉ ଭୋଟର ଆଉ ଖୁସି ନାହାନ୍ତି ମାନେ ଲୋକଙ୍କର ରୁଚି ବଦଳି ଗଲାଣି। ଲୋକ ରୁଚି ବଦଳିଆ କ'ଣ କହୁଛ ମା? ଇଏ ଭାଇ ମାନେ କ'ଣ ମାନେ ଆକ୍ଚୁଆଲି ଭୋଟରମାନଙ୍କୁ କ'ଣ କ'ଣ ପସନ୍ଦ ଟିକେ କହୁନ, ମାନେ କ'ଣ ମାଂସ ମଟନ ଆଉ ଭଲ ପାଉନାହାନ୍ତି, ଛେଳି ମାଂସ ଏଗୁଡ଼ା ସବୁ କିଛି ଭଲ ପାଉନାହାନ୍ତି। ମୋତେ ଲାଗୁଛି ତାଙ୍କୁ ବୋଧେ ଟିକେ ଏମୁ ମାଂସ ଦେଲେ ଟିକେ ଭଲ ହୁଅନ୍ତା, ଆଉ ଟିକେ ହାଇ ଫାଇ ବ୍ରାଣ୍ଡ ଟିକେ ଦେଲେ ଭଲ ହୁଅନ୍ତା ନା, କ'ଣ କହୁଛ ଭାଇ? ଶପଥ ଏଇଟା ଗୋଟେ କ'ଣ ନୂଆ ବ୍ରାଣ୍ଡ ହେଇଛି ବୋଧେ? କିଛି ବ୍ରାଣ୍ଡ ନାହିଁ, ଓଡ଼ିଶାର ଲୋକ ବର୍ତ୍ତମାନ ଶପଥ କରିସାରିଛନ୍ତି, ଓଡ଼ିଶାରୁ ଶଙ୍ଖ ହଟିବ, ପଦ୍ମ ଫୁଲ ଫୁଟିବ।